ଏଇଟା ଆମର ଆगे ସବୁ ସବୁ ଘରକୁ ଯିବୁ ବୋଇଲେ ଏକା କଥା। ଜାଗା ମସ୍ତ ଲାଗୁନି ବୋଲଛୁ? ବହୁତ ଶାନ୍ତି, ଭଲ ୱାଣ୍ଡରଫୁଲ୍ ପ୍ଲେସ୍। ଶାନ୍ତି ଆପଣମାନେ ଆସି ଥରେ ଦେଖି ଯାଆନ୍ତୁ କେତେ ଭଲ ହେଇଛି। ମୋତେ କାవాలి ଶାନ୍ତି ମିଶି ଲାଗୁଛି ଭିତରେ। ଏଠି ରାମେଶ୍ୱର ଅଛନ୍ତି, ଶିବ ବି ଅଛନ୍ତି, ଯୋଗେଶ୍ୱର ବାବା ବହୁତ ୱାଣ୍ଡରଫୁଲ୍। କଟି ଆର କାଣା କାଣା କହିବୁ ଯେ हर हर शंभु बुझा गीतटी गाइছে এটা हर हर शंभु शंभु शिव महादेव शंभु शंभु। କେତେଟା ପାଉଚ ଥିବ କହିଲୁ? ରାଧାକୃଷ୍ଣ ମନ୍ଦିର, ପାଉଚ କେତେଟା ଏଇଟା? ରାଧାକୃଷ୍ଣ ମନ୍ଦିର କହିପାରିବିନି ପାଉଚ କେତେଟା ଅଛି। ହଉ ଆଇଲା ବେଳକୁ ଗଣି କରି ହେଲା। ଜାଗା କିନ୍ତୁ ମଜା ଲାଗୁଛି ଗୋଟେ।